হেল্ল' ফ্ৰেণ্ নমস্কাৰ মোৰ হৰিশ আপোনাক স্বাগত কৰু হৰিশ ওড়িয়া টিভি য়ুটুব চেনেলৰ আও এক না ভিডিঅ' কু ফ্ৰেণ্ডছ বৰ্তমান দেখোন প্লছ টু আডমিছন দুই হাজাৰ বাইশ কুইকি বহুত বড়ো অপডেট ৰ প্লছ টু পঢ়িব পুনি থাকে যাতে আবেদন আৰম্ভ হৈছাৰিছে ত' যা ভেকেণ্ট চিট ৰ যাকি বলকা চিট ৰৈছে সেই চিট কু ফিল্ কৰিব যা আমিছন প্ৰক্ৰিয়া চলিব বলকা চিটপাই যা কি পুনি থাকে আৰমিছ অনলাইন ফৰ্ম আবেদন যা আৰ হৈছাৰিছে ত যদি আপুনি দশম পাছ কৰিথমৰু যাকি অনলাইন কৰি নাহিডক যা আপুনি শেষ পৰ্যন্ত দেখি নাথাকে ডিটেইল ইনফৰ্মেচন হিপাৰিব

ଆଉ ଏକ ସୁଯୋଗ ପ୍ରଦାନ କରାଯାଇଛି ତ ପ୍ରଥମ ପର୍ଯ୍ୟାୟ ଇ ନାମଲେଖାରେ କିଛି ମାତ୍ରାରେ ସରି କିଛି ଛାତ୍ରଛାତ୍ରୀ ଭାଗ ନେଇପାରିନଥିବା ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ସେମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସୁଯୋଗ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ତ ଏହି ଦ୍ୱିତୀୟ ପର୍ଯ୍ୟାୟ ଇ ନାମଲେଖା ପ୍ରକ୍ରିୟା ଶନିବାର ଠାରୁ ଯାହାକି ଦଶ ତାରିଖ ଠାରୁ ଆରମ୍ଭ ହୋଇ ସତେଇଶ ତାରିଖ ପର୍ଯ୍ୟନ୍ତ ଚାଲିବ ସାମସ ୱେବ୍ସାଇଟ୍ରେ ଏ ନେଇ ସମ୍ପୂର୍ଣ୍ଣ ବିବରଣୀ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପାଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି ତ ଖାଲି ଥିବା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ଇ ନାମରେଖା ପ୍ରକ୍ରିୟା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ତ ଦଶରୁ ସତେଇଶ ତାରିଖ ରାତି ଏଗାରଟା ପଞ୍ଚାବନ ପର୍ଯ୍ୟ ପଞ୍ଚାବନ ମିନିଟ୍ ଭିତରେ ସାମସ ୱେବ୍ସାଇଟ୍ ଜରିଆରେ ଛାତ୍ରଛାତ୍ରୀ କମନ ଆପ୍ଲିକେସନ୍ ଫର୍ମ ପକାଇ ପାରିବେ ଅକ୍ଟୋବର ଏକରେ ଏକ ଅପରାହ୍ନ ଦୁଇଟାରେ ମେଧା ତାଲିକା ପ୍ରକାଶ ପାଇବ ଏଥିରେ ମନୋନୀତ ଛାତ୍ରଛାତ୍ରୀ ଏଗାର ତାରିଖ ସକାଳ ନଅଟାରୁ ତେର ତାରିଖ ସନ୍ଧ୍ୟା ପାଞ୍ଚଟାରେ ପାଞ୍ଚଟା ଭିତରେ ନାମ ଲେଖାଇ ପାରିବେ ଅକ୍ଟୋବର ଅଠରରେ ସ୍ପୋଟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଯାହା ବଳକା ସିଟ୍ର ପାଞ୍ଚ ଗୁଣ ରହିବ ଅଠରରୁ ଉଣେଇଶ ତାରିଖ ଭିତରେ ଏହି ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ପଞ୍ଜୀକରଣ କରିବେ তো করিয়ে তারিখ পূর্ণ এগারোটা পচাশরে উচ্চ মাধ্যমিক বিদ্যাালয় স্পোর্ট নামলেখায়ে চূড়ান্ত তািকা প্রকাশ পাই মনোনীত ছাত্রছাত্রী কোটি কোড়িয়ে তিখ অপরাহ দুইটার একুশ তারিখ অপরাহ্ন চারটা ভিতরে নাম লেখাই পড়বে তো ফ্রেডস যদি আপনারা এর ডিটেল ইনফরমেসন দেখাকে চাইবে তো ডেসক্রিপশন যা কি ভিডিও মুদি তো সেই ভিডিও কে দেখ দিব যে যদারা কি আপনার কনফর্ম এটা প্লছ টু ফেজ টুৰে অনলাইন ফৰ্ম আপ্লাই ঠু আৰ ইনফৰ্মচন যাকি সেই ভিডিঅ'ৰে হি আপুনি সমস্ত ইনফৰ্মেশ্যন হি পাৰিব ফ্ৰেণ্ডছ আশা কৰোঁ ভিডিঅ'টি নিশ্চিত ৰূপে ভাল লাগি থিউটি ভাল লাগিছিলে লাইক সেয়াৰ কমেণ্ট সবসক্ৰাইব কৰিব ভুলবে নাই থেংক ফৰ ৱাচিং